ଆଜି ଆମେ ଦେଖିବା କି ଶରୀରର ମୃତ୍ୟୁ ହୁଏ, କିନ୍ତୁ ଆତ୍ମାର ମୃତ୍ୟୁ ହୁଏ ନାହିଁ। ତା ବିଷୟରେ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛୁ। ଯଦି ଆପଣ ଏ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓ କରିବା। ପରମାତ୍ମାଙ୍କର ଅତି କ୍ଷୁଦ୍ର ଅଂଶ ଅଣୁ ଆତ୍ମା ଗୁଣରେ ପରମାତ୍ମାଙ୍କ ସହିତ ସମାନ ଅଟେ। ଶରୀର ଯେପରି ପରିବର୍ତ୍ତନ ହୁଏ, ତାହାର ସେପରି ବା ଆତ୍ମାର ସେପରି ପରିବର୍ତ୍ତନ ହୁଏ ନାହିଁ। ବେଳେବେଳେ ଆତ୍ମାକୁ ସ୍ଥିର ବା କୁଟସ୍ଥ ବୋଲି କୁହାଯାଏ। ଶରୀରର ଛଅ ପ୍ରକାର ପରିବର୍ତ୍ତନ ହୁଏ। ଧ୍ୟାନ ଦିଅନ୍ତୁ କି ଶରୀରର ଛଅ ପ୍ରକାର ପରିବର୍ତ୍ତନ ହୁଏ। ଏହା ମାତୃଗର୍ଭରେ ଜନ୍ମ ଲାଭ କରେ, କିଛି କାଳ ରୁହେ, ବୁଦ୍ଧି ପ୍ରାପ୍ତ ହୁଏ, କିଛି ସନ୍ତାନ ଉତ୍ପାଦନ କରେ, କ୍ରମେ କ୍ଷୀଣ ହୁଏ ଏବଂ ଅବଶେଷରେ ବିସ୍ମୃତି ଗର୍ଭରେ ଲୀନ ହୁଏ। କିନ୍ତୁ ଆତ୍ମାର ଏ ପ୍ରକାର ପରିବର୍ତ୍ତନ ହୁଏ ନାହିଁ। ଆତ୍ମା ଜନ୍ମ ହୁଏ ନାହିଁ, କିନ୍ତୁ ସେ ଏକ ଜଡ଼ ଶରୀର ଗ୍ରହଣ କରୁଥିବାରୁ ଶରୀରଟି ଜନ୍ମ ହୁଏ। ଆତ୍ମା ସେଥିସହିତ ଜନ୍ମ ହୁଏ ନାହିଁ କି ମରେ ନାହିଁ। ଯାହାର ଜନ୍ମ ଅଛି, ତାର ମୃତ୍ୟୁ ଅଛି। ଯେଣୁ ଆତ୍ମାର ଜନ୍ମ ନାହିଁ, ତେଣୁ ତାର ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ ନାହିଁ। ତାହା ଶାଶ୍ୱତ, ଚିର ବିଦ୍ୟମାନ ଏବଂ ପୁରାତନ ଅଟେ। ଅର୍ଥାତ୍ ତାହା କେବେ ପ୍ରଥମେ ସୃଷ୍ଟି ହେଲା, ତାହାର ଇତିହାସ ନାହିଁ। କେବଳ ଶରୀର ସମ୍ପର୍କରେ ଆମେ ଆତ୍ମାର ଜନ୍ମ, ମୃତ୍ୟୁ ଆଦିର ଇତିହାସ ଖୋଜୁ। ଶରୀର ଯେପରି ବୃଦ୍ଧ ହୁଏ, ଆତ୍ମା କେବେ ହେଲେ ସେପରି ବୃଦ୍ଧ ହୁଏ ନାହିଁ। ତେଣୁ ତଥାକଥିତ ବୃଦ୍ଧ ବ୍ୟକ୍ତି ତାର ବାଲ୍ୟ କିମ୍ବା ଯୌବନରେ ଯେପରି ଭାବ ଅନୁଭବ କରୁଥିଲା, ସେପରି ସେ କରେ। ଶରୀରର ପରିବର୍ତ୍ତନ ଆତ୍ମା ଉପରେ କୌଣସି ପ୍ରଭାବ ପକାଏ ନାହିଁ। ବୁଝିପାରିଲେ ନା କି ଶରୀରର ପରିବର୍ତ୍ତନ ଆତ୍ମା ଉପରେ କୌଣସି ପ୍ରଭାବ ପକାଏ ନାହିଁ। ବୃକ୍ଷ ପରି ବା କୌଣସି ଜଡ଼ ବସ୍ତୁ ପରି ଆତ୍ମା କ୍ଷୀଣ ହୁଏ ନାହିଁ। ବୁଝିପାରିଲେ ନା କି ବୃକ୍ଷ ପରି, ବୃକ୍ଷରେ ଯେମିତି ଗଛ ସବୁ ଛୋଟରୁ ବଡ଼ ହେଇଯାଏ, ବଡ଼ ହେଇଗଲା ପରେ ସେ ମୃତ୍ୟୁ ହୁଏ, ସେମିତି କେବେ ଆତ୍ମାରେ ଦେଖିବାକୁ ମିଳିନଥାଏ। ଆତ୍ମାର କୌଣସି ଉତ୍ପାଦନ ନାହିଁ। ଶରୀରର ଉତ୍ପାଦନ ହେଲେ ସନ୍ତାନ ସନ୍ତାନୀ ହୁଅନ୍ତି। ସେମାନେ ମଧ୍ୟ ଗୋଟିଏ ଗୋଟିଏ ଆତ୍ମା ଅଟନ୍ତି। କେବଳ ଶରୀର ଯୋଗୁଁ ସେମାନେ କୌଣସି ବ୍ୟକ୍ତିର ସନ୍ତାନ ରୂପେ ପ୍ରତୀତ ହୁଅନ୍ତି। ଆତ୍ମାର ବିଦ୍ୟମାନତା ଯୋଗୁଁ ଶରୀର ବୃଦ୍ଧି ଲାଭ କରେ, କିନ୍ତୁ ଆତ୍ମାର ସନ୍ତାନ ନାହାନ୍ତି କିମ୍ବା ପରିବର୍ତ୍ତନ ନାହିଁ। ତେଣୁ ଆତ୍ମା ଶରୀରର ଷଡ଼ବିଧ ପରିମାଣରୁ ମୁକ୍ତ। ଆତ୍ମା ଜ୍ଞାନମୟ, ଅର୍ଥାତ୍ ସର୍ବଦା ଚେତନଶୀଳ। ତେଣୁ ଚେତନା ହେଉଛି ଆତ୍ମାର ଲକ୍ଷଣ। ଧ୍ୟାନ ଦିଅନ୍ତୁ କି ଚେତନା ହେଉଛି କି ଆତ୍ମାର ଲକ୍ଷଣ। ହୃଦୟରେ କେଉଁଠି ଆତ୍ମା ବିଦ୍ୟମାନ, ଏହା ଅବଶ୍ୟ କେହି କଦାପି ବାହାର କରିପାରିବେ ନାହିଁ। ତାହା ହେଲେ ବି ଚେତନାର ବିଦ୍ୟମାନତା ଯୋଗୁଁ ଆଦି ବ୍ୟକ୍ତିର ଆତ୍ମାର ବିଦ୍ୟମାନତା କଥା ବୁଝିପାରିବା। ବେଳେବେଳେ ଆକାଶ ମେଘୁଆ ହୋଇଥିବାରୁ ଆମେମାନେ ଆକାଶରେ ସୂର୍ଯ୍ୟଙ୍କୁ ଦେଖିପାରୁନାହୁଁ, କିନ୍ତୁ ସୂର୍ଯ୍ୟାଲୋକ ବରାବର ରହିଛି ଏବଂ ସେଥିରୁ ମଧ୍ୟ ଆମେ ବୁଝିପାରୁ ଯେ କି ବର୍ତ୍ତମାନ ଦିବସ ଅଟେ। ବଡ଼ି ସକାଳେ ଯେତେବେଳେ ଆମେ କିଛି ସୂର୍ଯ୍ୟାଲୋକ ଆକାଶରେ ଦେଖୁଁ, ସେତେବେଳେ ଆମେ ବୁଝିପାରୁ ଯେ ସୂର୍ଯ୍ୟ ଆକାଶରେ ଅଛନ୍ତି। ଠିକ୍ ସେହିପରି ମାନବ ହେଉ ବା ମାନବେତର ପ୍ରାଣୀ ହେଉ, ଯେତେବେଳେ ଆମେ ସେ ଶରୀରମାନଙ୍କରେ କିଛି ଚେତନା ଦେଖିବାକୁ ପାଉଁ, ସେତେବେଳେ ଆମେ ବୁଝିପାରୁ ଯେ ଶରୀରରେ ଆତ୍ମା ବିଦ୍ୟମାନ। ଆତ୍ମାର ଏ ଚେତନା ପରମାତ୍ମାଙ୍କର ଚେତନାଠାରୁ ଭିନ୍ନ, କାରଣ ପରମ ଚେତନାଙ୍କର ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ ସମସ୍ତ ଜ୍ଞାନ ଥାଏ, କିନ୍ତୁ ଜୀବାତ୍ମାର ଚେତନା ଏସବୁ ଭୁଲି ଯାଇଥାଏ। ଯେତେବେଳେ ସେ ତାର ପ୍ରକୃତ ସ୍ୱଭାବ ବା ସୁପରିସ୍ଥିତିକୁ ଭୁଲିଯାଏ, ସେତେବେଳେ ସେ କୃଷ୍ଣଙ୍କ ଶିକ୍ଷାରୁ ପରମ ଜ୍ଞାନ ଲାଭ ବା ଶିକ୍ଷା ପ୍ରାପ୍ତ ହୁଏ। କିନ୍ତୁ କୃଷ୍ଣ ଭୁଲି ଯାଇଥିବା ଆତ୍ମା ପରି ନୁହନ୍ତି। ଯଦି ତାହା ହୋଇଥାନ୍ତା, ତାହେଲେ କୃଷ୍ଣଙ୍କର ଏହି ଭଗବତ ଗୀତା ଶିକ୍ଷା ବ୍ୟର୍ଥ ହୋଇଯାଇଥାନ୍ତା। ଉଭୟ ଜୀବାତ୍ମା ଏବଂ ପରମାତ୍ମା ଜୀବର ଶରୀର ବୃକ୍ଷରେ ହୃଦୟ ମଧ୍ୟରେ ଅବସ୍ଥାନ କରୁଛନ୍ତି। ଯେଉଁ ବ୍ୟକ୍ତି ପରମାତ୍ମାଙ୍କର କୃପାରୁ ସମସ୍ତ ଭୌତିକ କାମନାରୁ ତଥା ଦୁଃଖ ଶୋକରୁ ମୁକ୍ତି, ସେ ହିଁ ଆତ୍ମାର ମହାତ୍ମା ବୁଝିପାରିବ। ତ ଶେଷରେ ଆପଣଙ୍କୁ ଗୋଟେ କଥା କହିଦେଉଛି କି ଆତ୍ମାର ଜନ୍ମ ନାହିଁ ବା ମୃତ୍ୟୁ ନାହିଁ। ଏପରି ସମୟ ନଥିଲା ଯେତେବେଳେ ତାହା ନଥିଲା, ପୁଣି ଏପରି ସମୟ ହେବ ନାହିଁ ଯେତେବେଳେ ତାହା ନଥିବ। ତାହା ଅଜ, ଶାଶ୍ୱତ, ସର୍ବଦା ବିଦ୍ୟମାନ, ଅମର ଏବଂ ପୁରାତନ ଅଟେ। ଶରୀର ମୃତ୍ୟୁରେ ତାହାର ମୃତ୍ୟୁ ହୁଏ ନାହିଁ। ତ ଏଇ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓ ଦ୍ୱାରା ବହୁତ ବହୁତ ଧନ୍ୟବାଦ।